ନମସ୍କାର, ମୁଁ ଅଜିତ କୁମାର ସାବତ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ଗଳ୍ପ, ଯାହାର ନାମ ସହିବା ଲୋକ ହିଁ ବଡ଼। ସାଙ୍ଗମାନେ, ଆମେ ସବୁ ବିଦ୍ୟା ଅର୍ଜନ ପାଇଁ ସ୍କୁଲ, ଟ୍ୟୁସନ୍ ଯାଇଥାଉ। ସେଠାରେ ଯଦି ଆମେ କିଛି ପାଠ ପଢ଼ାରେ ଅବହେଳା କରୁ ତ ଆମକୁ ଯେଉଁ ଗୁରୁ ଥାଆନ୍ତି, ସେ ଆମକୁ ଦଣ୍ଡ ଦେଇଥାନ୍ତି, କାହିଁକି ନା ସେ ଆମକୁ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ଯେମିତି ଜଣେ ମୂର୍ତ୍ତିକାର, ସେ ତା'ର ମୂର୍ତ୍ତିକୁ ଯେଉଁ ରୂପ ଦେବାକୁ ଚାହେଁ ସେଇ ରୂପ ଦେଇଥାଏ, ସେମିତି ଗୁରୁ ମଧ୍ୟ ଆମକୁ ଯେମିତି ଗଢ଼ି ତୋଳିବା ପାଇଁ ଚାହିଁବେ ସେମିତି ଗଢ଼ି ତୋଳିପାରିବେ। ଆଜିର ଏହି ଶୀର୍ଷକଟି ଗୁରୁଙ୍କ ଉପରେ ଅଛି। ମୁଁ ଚେଷ୍ଟା କରିବି ତୁମକୁ ଭଲ ଭାବରେ ଏହି ଗଳ୍ପଟିକୁ ବୁଝାଇବା ପାଇଁ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୋଟିଏ ଗାଁରେ ଜଣେ ପ୍ରସିଦ୍ଧ ମୂର୍ତ୍ତିକାର ରହୁଥିଲେ। ଯେତେବେଳେ ବି କୌଣସି ମନ୍ଦିର ତିଆରି ହେଉଥିଲା, ସେ ସେଠାକୁ ଯାଇ ମୂର୍ତ୍ତି ତିଆରି କରୁଥିଲେ। ଦିନେ ତାଙ୍କ ପଡ଼ୋଶୀ ଗାଁରୁ ତାଙ୍କୁ ମୂର୍ତ୍ତି ତିଆରି ପାଇଁ ନିମନ୍ତ୍ରଣ ଆସିଲା। ସେ ବି ଯିବା ପାଇଁ ରାଜି ହେଲେ। ତା ପରଦିନ ସକାଳୁ ସକାଳୁ ଆର ଗାଁକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ଯିବାବେଳେ ଗୋଟିଏ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ବାଟ ଦେଇ ଗଲାବେଳେ ଦେଖିଲେ ରାସ୍ତାରେ ଗୋଟିଏ ପଥର ପଡ଼ିଛି। ଆଉ ମୂର୍ତ୍ତିକାର ଲୋକମାନେ ଏତେ ବିଚକ୍ଷଣ ହେଇଥାନ୍ତି ଯେ ସେ ଗୋଟେ ପଥରକୁ ଦେଖି କହିପାରିବେ ସେଥିରେ କେଉଁ ମୂର୍ତ୍ତି ବନେଇବା ସମ୍ଭବ ହୋଇପାରିବ। ସେ ସେହି ପଥରଟିକୁ ମୂର୍ତ୍ତିର ରୂପ ଦେବା ପାଇଁ ନିଜ ବେଗ୍ରୁ ଶେଣି ଆଉ ହାତୁଡ଼ି ବାହାର କଲେ ଓ ମୂର୍ତ୍ତି ବନେଇବା ପାଇଁ ପଥରକୁ ମାରିବାକୁ ଗଲାବେଳେ ପଥର ଭିତରୁ କିଛି ଶବ୍ଦ ଶୁଣାଗଲା। ପଥର କହୁଥିଲା, "ରହିଯାଅ, ମୋତେ ଆଘାତ ଦିଅନି, ମୋତେ କଷ୍ଟ ହେବ, ତୁମେ ତୁମ ବାଟରେ ଯାଅ।" ମୂର୍ତ୍ତିକାର ଜଣକ ଏହା ଶୁଣି ଆଗକୁ ବଢ଼ିଲେ। ସେ ରାସ୍ତାରେ ଆଉ ଗୋଟିଏ ପଥର ଦେଖିଲେ ଓ ପୁଣି ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ବସି ପଡ଼ିଲେ। ଏହି ପଥରରୁ ସେମିତି କିଛି ଶବ୍ଦ ଆସିଲାନି। 3-4 ଘଣ୍ଟା ପରିଶ୍ରମ ପରେ ସେହି ପଥରଟି ଗୋଟିଏ ସୁନ୍ଦର ମୂର୍ତ୍ତିର ରୂପ ନେଇସାରିଥିଲା। ମୂର୍ତ୍ତିଟି ହେଲା ପରେ ମୂର୍ତ୍ତିକାର ଜଣକ ସେହି ଗାଁ ଅଭିମୁଖେ ବାହାରି ପଡ଼ିଲେ। ସେହି ମନ୍ଦିର ପାଖରେ ପହଞ୍ଚି ଲୋକମାନଙ୍କୁ କହିଲେ, "ମୁଁ ଜଙ୍ଗଲ ରାସ୍ତାରେ ଆସିଲା ବେଳେ ଗୋଟିଏ ପଥର ଦେଖି ତାକୁ ମୁଁ ମୂର୍ତ୍ତି ବନେଇ ସାରିଛି। ଚାଲ, ଚାରି ପାଞ୍ଚ ଲୋକ ହେଇ ଯାଇ ମୂର୍ତ୍ତି ନେଇ ଆସିବା।" ଗାଁର କିଛି ଲୋକ ମିଶି ଯାଇ ସେଇ ମୂର୍ତ୍ତି ସହିତ ଆଉ ସେଇ ପଥରଟିକୁ ମଧ୍ୟ ନେଇ ଆସିଲେ। ମୂର୍ତ୍ତିଟିକୁ ଉପଯୁକ୍ତ ସ୍ଥାନରେ ସ୍ଥାପନା କରାଗଲା ଆଉ ସେହି ମୂର୍ତ୍ତି ତଳେ ସେଇ ପଥରଟିକୁ ରଖିଦିଆଗଲା। ଯେତେବେଳେ ବି ଭକ୍ତମାନେ ଆସିଥାନ୍ତି, ସେହି ମୂର୍ତ୍ତିକୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କଲାବେଳେ ସାଙ୍ଗରେ ଆଣିଥିବା ନଡ଼ିଆଟିକୁ ସେଇ ପଥର ଉପରେ ମାରୁଥାନ୍ତି। ଦିନେ ପଥରଟି ମୂର୍ତ୍ତିଟିକୁ କହିଲା, "ସାଙ୍ଗ, ତୁ ଆଉ ମୁଁ ଗୋଟିଏ ଜଙ୍ଗଲରେ ଥିଲେ, ତଥାପି ତୁ ପୂଜା ପାଉଛୁ ଆଉ ମୁଁ ନଡ଼ିଆ ବାଡ଼େଇବା କାର୍ଯ୍ୟ କରୁଛି।" ଏହା ଶୁଣି ମୂର୍ତ୍ତିଟି କହିଲା, "ତୁ ବି ଆଜି ଏଠି ପୂଜା ପାଇଥାନ୍ତୁ, ଯଦି ମୂର୍ତ୍ତିକାରର ପ୍ରଥମ ପ୍ରହାର ସହିଯାଇଥାନ୍ତୁ।" ତେଣୁ ସାଙ୍ଗମାନେ, ଆମେ ହେଉଛନ୍ତି ସେଇ ପଥର ସଦୃଶ ଆଉ ଗୁରୁ ମୂର୍ତ୍ତିକାର। ଯଦି ଗୁରୁ ଆମକୁ ଦଣ୍ଡ ଦେଉଛନ୍ତି, ତାହେଲେ ସେ ଆମକୁ କିଛି ବନେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଗୁରୁଙ୍କ ଆଦେଶ ମାନି ମନ ଦେଇ ପାଠ ପଢ଼। ଆଶା କରେ ଗଳ୍ପଟି ସମସ୍ତଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ଧନ୍ୟବାଦ।